ହାଏ ଗାଇସ୍, ବର୍ତ୍ତମାନ ବିଲକୁ ଆସିବାକୁ ପଡ଼ିଲା। 5ଟା ହେଲାଣି, କାରଣ 2 ଦିନ ତଳେ ପିଡ଼ିଆ ପଡ଼ିଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ବିଲକୁ ଆସି ଦେଖିନି କ'ଣ ହେଇଛି, ପାଣି ଅଛି କି ନ ଅଛି। ଆସିଛି ଆଜି ବିଲକୁ, ଦେଖିବା ପାଣି ଅଛି କି ନ ଅଛି। ହାଏ ଗାଇସ୍, ୱେଲକମ୍ ଟୁ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ଦିନ ସାରା ଦୋକାନରେ ବହୁତ ସାରା କାମ ଥାଉଛି ତ ବିଲକୁ ଆସିପାରିନି। ଫର୍ଟିଲାଇଜର୍ ପଡ଼ିବା ଦିନ ପରଠାରୁ ଆସିନି, 2 ଦିନ ହେଇଯିବ ଆଜିକି ବିଲକୁ ଆସିନି। ବର୍ତ୍ତମାନ ବିଲକୁ ଆସିଛି, ଜମି ପୁରା ଫାଟିକି ପଡ଼ିଛି, ଆପଣ ପାଣି ଦେଖିପାରୁଥିବେ। ସେଦିନ ତ ଭିଡ଼ିଓରେ ଦେଖିଥିଲେ ଜମିରେ ପାଣି ଥିଲା, ବଟ୍ ଆଜି ବର୍ତ୍ତମାନ ଆସିଲା ବେଳକୁ ଜମି ଫାଟିଯାଇଛି, ଜମି ପୁରା ଶୁଖିଲା ହେଇଯାଇଛି। ବହୁତ ଜାଗାରେ କ୍ରାକ୍ ଆସିଲାଣି, ଜମିରେ ଫାଟ ସୃଷ୍ଟି ହେଲାଣି, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ। ତ ସମସ୍ୟା ଏହା ଯେ 10 ଦିନ ହେଲା ବର୍ତ୍ତମାନ ବର୍ଷା ହେଇନି, ଏକ୍ଜାକ୍ଟଲି 10 ଡେ ନୁହଁ, ପାଖାପାଖି 10 ଦିନ ହେଲା ବର୍ଷା ହେଇନି। ଯେତିକି ନଈରେ ପାଣି ଆସୁଛି, ପଛପଟେ ଦେଖିପାରୁଥିବେ, ପଛରେ ନଈ, ନଈରେ ଯେତିକି ପାଣି ଆସୁଛି ସେତିକିରେ ଯେତିକି ଥିଲା ଜମିରେ ଥିଲା, ବର୍ତ୍ତମାନ ବହୁତ ଜୋରସେ ଖରା ଯୋଗୁଁ ଜମି ପୁରା ଫାଟିଗଲାଣି। ତ ବର୍ତ୍ତମାନ ପାଣି ମଡ଼େଇବାକୁ ପଡ଼ିବ। ଦେଖନ୍ତୁ ଭିଡ଼ିଓରେ ଦେଖିପାରୁଥିବେ, ଜମି ପୁରା ଶୁଖିଲା ପଡ଼ିଯାଇଛି, ବହୁତ ଜାଗାରେ କ୍ରାକ୍ ଆସିଲାଣି ଜମିରେ, କାରଣ ଲଗାତାର ବର୍ଷା ହେଉନି। କାରଣ ମେଘୁଆ ପାଗ ରହୁଛି କିନ୍ତୁ ବର୍ଷା ହେଉନି, ପାଖାପାଖି ମେଘ ଆସୁଛି କିନ୍ତୁ ବର୍ଷୁନି ଏଇ ଅଞ୍ଚଳରେ ଦେଖିପାରୁଥିବେ। ବର୍ତ୍ତମାନ ଧାନକୁ ନିହାତି ପାଣି ଦରକାର, କାରଣ 2 ଦିନ ପୂର୍ବରୁ ପିଡ଼ିଆ ପଡ଼ିଛି, ତ ବର୍ତ୍ତମାନ ପାଣି ନ ପକାଇଲେ ତ କିଛି ତଳି ଗ୍ରୋଥ୍ ହେବନି, ସେଥିପାଇଁ ପାଣି ନିହାତି ପକାଇବା ଦରକାର। ଯାହାକି ମୋତେ ମାଆ କହୁଥିଲେ କି ପାଣି ନିହାତି ଦରକାର, ସକାଳେ ମାଆ ଆସି ଦେଖି ଯାଇଥିଲେ, ତ ମାଆ କହିଲେ କି ପାଣି ନିହାତି ଦରକାର। ତ ଏତେ ସାରା ଜମି ଅଛି ତ ବୋରୱେଲ୍ ଦ୍ୱାରା, ଏଇ ମୋଟର ପମ୍ପ ସେଟ୍ ଦ୍ୱାରା ପାଣି ମଡ଼େଇ ହେବନି, କାରଣ ଏତେ ସାରା ଜମିକୁ ପମ୍ପ ସେଟ୍ ଦ୍ୱାରା ପାଣି ମଡ଼େଇବ ଯଦି ତାହେଲେ ତ ପ୍ରଫିଟ୍ କିଛି ରହିବନି, ଯେତେବେଳେ ବି ଧାନ ସେଲ୍ ହେବ ସେତେବେଳେ କିଛି ଲାଭ ମିଳିବନି। ତ ବର୍ଷା ଜଳକୁ ଅପେକ୍ଷା କରି ରହିବାକୁ ପଡ଼ୁଛି, କାରଣ ଗଭର୍ଣ୍ଣମେଣ୍ଟ କିଛି ଏସବୁ ପାଇଁ ଜଳସେଚନ କିଛି ସୁବିଧା କିଛି କରିନି, ଯେଉଁ କେନାଲ୍ ପଡ଼ୁଛି ସେସବୁ ବି ଠିକ୍ସେ ପାଣି ଆସେ ନା। ଆପଣ ଭିଡ଼ିଓରେ ଦେଖିପାରୁଥିବେ ସେଦିନ ମୋତେ ନଦୀ ପାର ନାଇଁ ଶଗଡ଼ହୁରା ପାର ହେଇଯିବା ପାଇଁ ପାଣି ବହୁତ ସାରା ଥିଲା, ବର୍ତ୍ତମାନ କିନ୍ତୁ ପାଣି ଛିଡ଼ିଗଲାଣି, ଏତେ ଜଲ୍ଦି ପାଣି ଛିଡ଼ିଗଲା ଯେ ବିଲ ଶୁଖିଲା ପଡ଼ିଗଲାଣି। ତ କ'ଣ କରିବା, ଉପର ମୁଣ୍ଡେ ତ ପାଣି ନାହିଁ, ବର୍ତ୍ତମାନ ତଳ ମୁଣ୍ଡକୁ ଯିବାକୁ ପଡ଼ିବ। ଭିଡ଼ିଓରେ ଦେଖିପାରୁଥିବେ ପଛରେ ଜମି ପୁରା ଶୁଖିଲା ପଡ଼ିଛି, ବର୍ତ୍ତମାନ ତଳ ମୁଣ୍ଡକୁ ଯିବାକୁ ପଡ଼ିବ, ମାନେ ବିଲର ପୁରା ତଳ ଭାଗ ଜମିର ଲାଷ୍ଟକୁ ଯିବାକୁ ପଡ଼ିବ, ସେଠି ପାଣି ଅଛି ନା ନାହିଁ ଦେଖିବାକୁ ପଡ଼ିବ। ଅନ୍ୟମାନଙ୍କ ଜମିରେ ପାଣି ଅଛି, ଆପଣ ଦେଖିପାରୁଥିବେ ବ୍ୟାକ୍ଗ୍ରାଉଣ୍ଡରୁ, ପଛପଟେ ଜମିରେ ପାଣି ଅଛି କିନ୍ତୁ ଆମ ଜମିରେ ଶୁଖିଲା ପଡ଼ିଛି। ଆପଣ ଦେଖନ୍ତୁ ପାଣିର ଅଭାବରୁ ଧାନ ଗଛ ଗୁଡ଼ିକ ସବୁ ପୋଡ଼ିବାରେ ଲାଗିଲାଣି, ମଉଳିଗଲାଣି, ସେ ଆଉ ଗ୍ରୋଥ୍ ଦେଖାଉନି। ଦେଖିପାରୁଥିବେ ଭିଡ଼ିଓରେ ଯେଉଁ ଜାଗାରେ ପାଣି ଯେପଟେ ଯେଉଁ ଜାଗା ପାଣି ଅଛି ସେସବୁ ପୁରା ଗ୍ରୀନ୍ ଗ୍ରୀନ୍ରେ ଦେଖାଉଛି, ଏସବୁ ହେଲାଣି, ସେଟା ୟେଲୋ ଟାଇପ୍ର ଟିକେ ପଡ଼ିଗଲାଣି। ପାଣି ବେଶୀ ରହିଲେ ବି ଭଲ ନୁହଁ କି ପାଣି କମ୍ ରହିଲେ ବି ଭଲ ନୁହଁ, ଆପଣମାନେ ଦେଖିପାରୁଥିବେ ଏଇ ଜାଗାରେ ପାଣି ବେଶୀ ରହିବା ଯୋଗୁଁ ଏସବୁ ତଳି ବହୁତ ଖରାପ ହେଇଯାଇଛି। ଯେଉଁ ଜାଗାରେ ପାଣି କମ୍ ଅଛି ସେ ଜାଗାରେ ଠିକ୍ ଅଛି, ବର୍ତ୍ତମାନ ଭଲ ଗ୍ରୋ ହେଉଛି, ପାଣି ଯେଉଁ ଜାଗାରେ କମ୍ ନାହିଁ ସେସବୁ ହଉ ପୋଡ଼ି ୱାୟୋଲୋ ଟାଇପ୍ର ହେଇଗଲାଣି। ମୁଁ ପିଲା ଲୋକ ହେଇଥିବାରୁ ସେତେ ଅଭିଜ୍ଞତା ନାହିଁ ଚାଷ ଜମି ବିଷୟରେ, ପ୍ରଥମ ଥର କରୁଛି, ତ ଏସବୁ କେମିତି ହେବ ମାଆଙ୍କୁ ପଚାରିକି ଆସି କରିବାକୁ ପଡ଼ିବ। ଯାହା ତ ଲାଗୁଛି ଆଜି ରାତି ହିଁ ଆସିବାକୁ ପଡ଼ିବ ପାଣି ମଡ଼େଇବା ପାଇଁ ଜମିରେ, ଉପର ଅନ୍ୟ ଉପର ମୁଣ୍ଡରୁ ପାଣି ଆଣିବା ପାଇଁ, କାରଣ ମୁଁ ଜଣଙ୍କୁ କଥା ହେଇଥିଲି ଯେ ସେ କହିଲେ କି ଏକୁଟିଆ ତ ହେବନି, 2 ଜଣ ଲାଗିବ, ତ ତାଙ୍କ ଜମିରେ ବି ପାଣି ନାହିଁ, ତ 2 ଜଣ ହେଇକି ଆଜି ରାତି ଆସିବାକୁ ପଡ଼ିବ ଯେମିତି ହେଲେ, ଦେଖାଯାଉ କ'ଣ କହୁଛନ୍ତି, ରାତି ହେଲେ ହିଁ ଜଣାପଡ଼ିବ ସନ୍ଧ୍ୟା। ବହୁତ ସାରା ଜମି ପୁରା ଖରାପ, ଧାନ ପୁରା ଗଛ ଖରାପ ହେବାକୁ ଲାଗିଲାଣି। ଆପଣ ଦେଖନ୍ତୁ ଗୋଟେ ପଟେ ଏମିତି ଗ୍ରୀନ୍ ଅଛି, ଗୋଟେ ପଟେ ଏମିତି ୟେଲୋ ଟାଇପ୍ର ହେଇଗଲାଣି, ତ କେମିତି ସମାଧାନ ହେବ ଜଣାପଡ଼ୁନି, ଦେଖାଯାଉ କ'ଣ ହେଉଛି। ବିଲର ତଳ ଭାଗରେ ପାଣି ଅଛି ଦେଖିପାରୁଥିବେ ବ୍ୟାକ୍ଗ୍ରାଉଣ୍ଡରୁ, କାରଣ ସାଇଡ଼ ଜମି ଚାଷ ହୋଇନି ତ ସେପଟୁ ପାଣି ଆଣି ବିଲ ତଳ ଜମିରେ ପାଣି ଅଛି, ବାସ୍ ଉପର ଜମି କେତେ ଗୁଡ଼ାଏ ପାଣି ନାହିଁ। ବର୍ତ୍ତମାନ ଘରକୁ ଯିବା ହାରି, କାରଣ ବିଲ ଦେଖି ପଳେଇ ଆସିଲେ ପାଣି ତ ନାହିଁ,
ଯଦି ପାରୁଛେ ତାହେଲେ ସନ୍ଧ୍ୟାକୁ ଆସି ଦେଖିକି ସନ୍ଧ୍ୟାକୁ ଟ୍ରାଏ କରିବା କ'ଣ କରିବା ପାଇଁ। ଦିନରେ ହେଇପାରିବନି, ଦିନରେ ବହୁତ ସାରା କାମ ଥାଉଛି ମୋତେ, ତ ଦିନରେ ସେସବୁ କାମ ଦୋକାନ କାମ ଥାଉଛି, ଫ୍ୟାମିଲିର ବହୁତ କାମ ଥାଉଛି, ତ ହେଇପାରୁନି। ସନ୍ଧ୍ୟାକୁ ଟ୍ରାଏ କରିବା ଆଜି କ'ଣ ହେଲେ କରିବା। ବର୍ତ୍ତମାନ ଘରକୁ ପଳେଇ ଆସିଲେ, ଦୋକାନରେ ବହୁତ ସାରା କାମ ଅଛି, ଦିନରେ ବହୁତ ସାରା କାମ ଆସିଥିଲା, କାମ କରିନି। ବିଲକୁ ଯିବାକୁ ପଡ଼ିଲା, ତ କାମ ଅଧା ପେଣ୍ଡିଂ କରି ରଖିଦେଲି, ରିସିଭ୍ କରିଦେଲି, କିନ୍ତୁ କାମ କରିନି। ବର୍ତ୍ତମାନ କାମ କରିଦେବା, କାମ କରି ବାହାରିବା ବିଲକୁ। ରାତି ହେଲାଣି, କିନ୍ତୁ ବିଲକୁ ଯିବାକୁ ତ ପଡ଼ିବ, କାରଣ ଯଦି କାମ ନ କରିବା ଦୁନିଆରେ ଚଳିବାଟା ମୁସ୍କିଲ ହେବ, ତ କାମ କରିବାକୁ ପଡ଼ିବ। ଗାଇସ୍, ବର୍ତ୍ତମାନ 8:30 ହେଲାଣି, ବିଲକୁ ଯିବାକୁ ପଡ଼ିବ ଯେମିତି ହେଲେ, କାରଣ କମିଟମେଣ୍ଟ କରୁଛି ବୋଲେ ତ କାମ କରିବାକୁ ପଡ଼ିବ, ଯାହାକି ପାଣି ମଡ଼ାଇବାକୁ ପଡ଼ିବ ଯେମିତି ହେଲେ। ଏକ୍ସକ୍ୟୁଜ୍ କାଢ଼ିଲେ ତ ହେବନି ଜୀବନରେ। ବର୍ତ୍ତମାନ ଯିବା, ମା' ବି ଡରେଇ ଦେଲେଣି, କାରଣ ସେଠି ଟିକେ ସେମିତି ସେଫ୍ ପ୍ଲେସ୍ ନୁହଁ ଯେଉଁ ଜାଗା। ବର୍ତ୍ତମାନ 9:00 ଅଧ ହେଲାଣି, ବଟ୍ କ'ଣ ବିଲରେ ପାଣି ମଡ଼ାଇବାକୁ ଅଛି, ତ କ'ଣ କରିବା, ଯେମିତିକି ଟ୍ରଚ୍ ନେଇକି ଆସିଛି। ବର୍ତ୍ତମାନ ବିଲରେ ଯିବାକୁ ପଡ଼ିବ, ଅନ୍ଧାର 9:30 ବିଲକୁ ଆସିବା ଗୋଟେ ଅଜଭଳିଆ ଲାଗୁଛି। ସବୁ ପ୍ରକାର କାମ କରିବାକୁ ପଡ଼ିବ, ବାରହା ବି ଆସୁଛି ଡର, କାରଣ ବହୁତ ଜାଗାରେ ବାରହା ସବୁ ବିଲ ହୁଡ଼ା ଖୋଲିଯାଇଛି, ସେଇଠି ଡର କରି ଡର ତ ଲାଗୁଛି ମନରେ, ଭୟ ବି ଅଛି, ସେସବୁ କମ୍ କରିବାକୁ ପଡ଼ିବ। ଏମିତିରେ ବି ରାତିରେ ବହୁତ ହାର୍ଡ଼ ହୁଏ, କ୍ୟାମେରା କରିବ, ଭିଡ଼ିଓ ଅନ୍ କରିବ, ପୁଣି ଗୋଟେ ହାତରେ କ୍ୟାମେରା ଧରୁଛି, ଗୋଟେ ହାତରେ କୋଡ଼ି, ପୁଣି ସେଇ ହାତରେ ଟର୍ଚ୍ଚ, ପୁଣି କ୍ୟାମେରାରେ ତ ଲାଇଟିଂ ଆସିବନି, ଫୋନ୍ ଘଟି ବି ସ୍ପେସ୍ ନାହିଁ। ଏକୁଟିଆ ମଣିଷ, ଏକୁଟିଆ ଦୁନିଆରେ ଲଢ଼ିବାର ଅଛି, ଆଗକୁ କିଏ ଅଛି ନା ଖର୍ଚ୍ଚ ଉଠିବ କି ଜାଣିନି। ଚପଲ ବି ଛିଡ଼ିଗଲା, ଚପଲ ଛିଡ଼ିଗଲା, ବହୁତ ସାରା ମାଛ, ବହୁତ ଦିନ ହେଲା ବର୍ଷା ହେଉନି। ଅନ୍ୟମାନଙ୍କ ବିଲରେ ପାଣି ଅଛି ଦେଖିପାରୁଥିବେ, ଆମ ଜମିରେ ନାହିଁ। ବର୍ତ୍ତମାନ ପାଣି ଛାଡ଼ିଛି, ଧୀରେ ଧୀରେ ହେବାକୁ ଲାଗିଲାଣି, ବହୁତ ଜାଗାରେ ନାହିଁ, ବହୁତ ଜାଗାରେ ହେବାକୁ ଲାଗିଲା। ବାସ୍ ଏବେ ଘରକୁ ଯିବାକୁ ପଡ଼ିବ, ରାତି ହେଲାଣି ବହୁତ ସାରା, ଆଜି ଘରକୁ ଯିବାକୁ ପଡ଼ିବ, ପାଣି ଛାଡ଼ିଦେଲି, ବର୍ତ୍ତମାନ ଘରକୁ ଯିବ। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଲାଇକ୍, ସେୟାର୍ ଓ ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ବିଲରେ ଘରକୁ ପଳେଇ ଆସିଲେ, ପାଖାପାଖି 10:00 ଘରକୁ ଆସିବାକୁ ପଡ଼ିଲା। ଏଡ଼ିଟିଂ କାମ ଟିକେ ଅଛି, ଭିଡ଼ିଓ ଏଡ଼ିଟିଂ କରିବାର ଅଛି। ଆଉ ଆଜି ପାଇଁ ଏତିକି ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।